ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୋଟେ ହଟ୍ ସିଟ୍ରେ ପରିଣତ ହୋଇଛି। ଯେତିକି ଯେତିକି ପାଖେଇ ଆସୁଛି ନିର୍ବାଚନ, ସରଗରମ ଦେଖିବାକୁ ମିଳୁଛି। ଶେଷ 2-4 ଦିନ ହେବ ବହୁତ ଚର୍ଚ୍ଚା ହେଉଛି, ବଡ଼ ବଡ଼ ହେଭିୱେଟ୍ ନେତାମାନେ ଆସୁଛନ୍ତି ଚାନ୍ଦବାଲି। ଯେପରିକି ଅମିତ ଶାହ କୁହନ୍ତୁ, ଭି କେ ପାଣ୍ଡିଆନ କୁହନ୍ତୁ, ଏଇଭଳି ସବୁ ନେତାମାନେ, ରାଜ୍ୟସ୍ତରୀୟ ନେତା, ଏମ୍ଏଲ୍ଏ, ଏମ୍ପି, ଏଇଭଳି ସମସ୍ତେ ଆସୁଛନ୍ତି ଚାନ୍ଦବାଲିକୁ। ତେଣୁ ଆସନ୍ତାକାଲି ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅମୀୟ ମହାପାତ୍ରଙ୍କର ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି ଦିଲ୍ଲୀରୁ ବହୁ ଜଣ ହେଭିୱେଟ୍ ନେତାମାନେ। କିଏ ଆସୁଛନ୍ତି, କେଉଁମାନେ ଆସୁଛନ୍ତି, ସେମାନଙ୍କ ଭିତରୁ କିଏ ଆକର୍ଷଣୀୟ ଚେହେରା ଅଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ଦିଗମ୍ବର ଦାସଙ୍କ ଠାରୁ। ଆଜ୍ଞା, ଆସନ୍ତାକାଲି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କେଉଁମାନେ ଆସୁଛନ୍ତି ଆଉ ଆପଣଙ୍କର କାର୍ଯ୍ୟକ୍ରମ କେମିତି ହେବ, କେତେ ସଂଖ୍ୟକ ଲୋକ ଆସିବେ, ସେ ବିଷୟରେ ଟିକେ କହିବେ। ମୁଖ୍ୟତଃ କେଉଁମାନେ କାଲି ଆସୁଛନ୍ତି? କାଲି, ଆସନ୍ତାକାଲି ଆମ କଂଗ୍ରେସର ପ୍ରଚାର ପାଇଁ ଆମର ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ଓଡ଼ିଶାର ପ୍ରଭାରୀ ଅଜୟ କୁମାରଜୀ ଅଛନ୍ତି, ଆମର ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି। ସବୁଠାରୁ ଯୁବ ଆକର୍ଷଣ, ସମସ୍ତଙ୍କୁ ଆକର୍ଷଣ କଲା ଭଳି ଚର୍ଚ୍ଚିତ ଚେହେରା କନ୍ୟା କୁମାରଜୀ ମଧ୍ୟ ଆସୁଛନ୍ତି। ସେମାନେ ଆସୁଛନ୍ତି ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର ପାଇଁ। ଯେଉଁ ବିଜେଡ଼ି ବିଜେପି ଯେଉଁ କାଳଙ୍କାରିକି ସବୁ କରିଛନ୍ତି, ନିଶ୍ଚୟ ଏ ଚର୍ଚ୍ଚିତ ଚେହେରା ଅମୀୟ କୁମାର ମହାପାତ୍ର, ଆମର ଯେ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ପାଇଁ ପ୍ରଚାର ଆସୁଛନ୍ତି। ଆମର ପ୍ରାୟ ମତରେ 30-40 ହଜାର ଲୋକ ଅଧିକ ଗ୍ୟାଦରିଂ ହେଉଛନ୍ତି, ଲୋକ ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଆମେ ଲୋକଙ୍କୁ ଆଣୁନୁ, ଲୋକ ଆପେ ଆକୃଷ୍ଟ ହୋଇ ଆମ ସବୁ ସଭାକୁ ଆସୁଛନ୍ତି। ନିଶ୍ଚୟ ସେଠି ଏଙ୍କ ଭାଷଣ ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଏଥର ବିଜୟ ହେବାର ଆମର ସୁନିଶ୍ଚିତ ଲୋକଙ୍କ ପାଖରୁ ଆପଣ ଶୁଣିବେ। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଅଛି ଭାରତୀୟ ଜାତୀୟ କଂଗ୍ରେସର ଅମୀୟ ମହାପାତ୍ର, ଯିଏ ଚାନ୍ଦବାଲିର ଜଣେ ଟାଣୁଆ ନେତା, ଜଣେ ଅମାୟିକ ନେତା, ସେ ସମସ୍ତଙ୍କର ପ୍ରିୟ, ତାଙ୍କ ସହିତ ସାଂସଦ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାରରେ ଆସୁଛନ୍ତି ଅଖିଳ ଭାରତ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ, ତାଙ୍କ ସହିତ ରହିଛନ୍ତି ପ୍ରଭାରୀ ଅଜୟ କୁମାରଜୀ ଏବଂ ତାଙ୍କ ସହିତ ରହୁଛନ୍ତି ପି ସଭାପତି ଓଡ଼ିଶାରୁ ଶରତ ପଟ୍ଟନାୟକ। ସବୁଠାରୁ ଆକର୍ଷଣୀୟ କଥା, ସେମାନେ ଯାହା କହିଲେ, ଆକର୍ଷଣୀୟ ଚେହେରା କାଲି ଆସୁଛନ୍ତି। ସେମାନଙ୍କ କହିବା କଥା, ଏକ ସପ୍ତାହ ଧରି ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନେ ଯେଉଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦୁଇ ପଦ ଶୁଣିବା ପାଇଁ କହ୍ନେୟା କୁମାରଙ୍କ ଠାରୁ, ଆସନ୍ତାକାଲି ସେ ମଧ୍ୟ ଆସୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ କଚେରୀ ପଡ଼ିଆକୁ। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ଲାଇଭ୍।